श्री गणेशाय नमः। सर्वमंगलमांगल्ये शिवे सर्वार्थसाधिके शरण्ये त्र्यंबके गौरी नारायणी नमस्तुते। श्री श्री दुर्गा पुराण बा देवी महात्म्य 300 अध्याय। आजर विषय रही वैश्य सुरथ देवी दर्शने मनोवांछा पूर्ण। किछि समय हेउ पछे शुणिबाकु निश्चय चेष्टा करिवे। राजोवाच मुनिकर पादे पड़ी सुरथ राजन कहन्ति विनय होई मधुर वचन। आज दिन ठारू गुरु होइल आंभर दिय दीक्षा तपोधन से बुझु पयर। आज्ञा दिय पूजिबाकु मातांक चरण लभिबु मुक्ति गति करिण बरण। आदेश दियंती से मेधा जे ऋषिवर जाओ मोर शिष्य तुम्भे गंगा नदी तीर। प्रणाम करी चलिले गंगा नदी तीर सुमरि थाए मनरे दुर्गांकु अंतर। वैश्यवाच पाद तले पड़ी वैश्य कहन्ति वचन दियंतु आदेश गुरु तपस्या साधन। तुम्भर निर्देश लोभी आचरिबु तप मातांक चरणे ध्याई छाड़िबु संताप। तपसिद्धि हेला परे आसिबु सहल एही आज्ञा दियो गुरु लभिबु सफल। प्रणाम करी चलिले समाधि नदीर मनरे संतुष्ट होई से वैश्य सत्वर। ऋषिवाच आनंद लभिले ऋषि करन्ति कल्याण। सफल हुओ कार्य जाओ हे कहिण। निष्ठा भावरे तपस्या करिब बसिण। माता दुर्गांकर नाम ध्याई अनुक्षण। पवित्र करिण हृदय तपरे बसिब। नाम गोटे हृदय मध्य सदा जपुथिब। जेते विघ्न हेले मध्य न छाड़िब तिले। प्रसन्न होइबे माता तुम्भ ध्यान बळे। मेलाणी दियंती गुरु हरस चित्तरे। प्रणमी चली जाती गंगा पारुसरे। चलती शिष्य बे निजे गंगा नदी तट। मनरे श्रद्धा तांक चित्त बा उत्कट। कामना बे निजनर पूरण होइब। सफल होइब आत्मा तृपति लभिब। पथरे मंगल मान दिशई नेत्रे। नकुल भुंजंती फल देखी अग्रतरे। बने बच्छानंदरे क्षीर पान करे। पुष्पमान फुटी लोटी थांती भूमि परे। मधुकर माने मधु आनंदे बहंती। ऋणुगुण शोणे बने मधु पाने शांति। हलदी बसंत पिक उड़ी जाती अग्रे। पक्क फल मान भुंजी उड़ू थांती व्यग्रे। वृक्ष मध्य च्युत फल पातीण झुलंती। मृदु समरे पड़ीण भूमि रे पड़ंती। कोकिलर कुहुतान श्रुति कि मधुर। सत्य कि सुधा वर्षई कानन मध्यर। चली थांती बेनी शिष्य दुर्गांकु सुमरी। आहुरी शुभ संकेत देखन्ते से परी। मनरे गुरुंकु स्मरी चलंती पथरे। दक्षिण बनर पशु
ଯାନ୍ତି ବହୁ ଦୂରେ। ଶାର୍ଦୂଳ ମାନେ ଆସନ୍ତି ଗନ୍ଧ ବାରି ବାରି। ଦେଖି ଏହି ବେନି ଜନ ଭାବନ୍ତି କି କରି। ଦୂର ହୋଇଯାନ୍ତି ପାଶୁ ହିଂସ୍ର ମତି ଛାଡ଼ି। କି ଭାବନ୍ତି ମନ ମଧ୍ୟେ ଦୂରେ ଦିଅନ୍ତି ରଡ଼ି। ଚାଲିଥାନ୍ତି ଦୁଇ ଭକ୍ତ ଦୁର୍ଗା ନାମ ଧରି। ତୁଣ୍ଡର ମଧ୍ୟରେ ଥାଏ ମାତସା କମ୍ବରୀ। ପଥଶ୍ରମ ହୋଇବାରୁ ଏକ ତରୁ ତଳେ। ବିଶ୍ରାମ କରନ୍ତି ବସି ଗୁରୁ ସ୍ମରି ହେଳେ। କଣ୍ଟକ ଗୁଳ୍ମରେ ପାଦ ବାଜେଣରୁ ଧୀର। ବହି ନିରତେଲ ହୋଇ ଧାର ଧାର। ବହୁତ କଷ୍ଟ ଦିଅଇ କଣ୍ଟକ ପାଦରେ। ଉତ୍ପାତ କରନ୍ତି ସେ ତାହାକୁ ଯେ କଷ୍ଟରେ। କ୍ଷୁଧା ହେଲେ ପୋକ ଫଳ କରନ୍ତି ଆହାର। ତୃପତି ଲଭନ୍ତି ବସି ପିଇ ଝରଣୀର। ଶ୍ରମ ଦୂର କରିବେନି ଚଳନ୍ତି ସଧୀର। ଅନେକ ପଥ ରହିଛି ଗଙ୍ଗା ନଦୀ ତୀର। ଖାଲ ଢିପ ନ ମାନନ୍ତି ଚଳନ୍ତି ବନର। ମନ ମଧ୍ୟେ ଭାବୁଥାନ୍ତି ଦୁର୍ଗାଙ୍କୁ ହୃଦର। ସେଥିପ୍ରତି ଦୃଷ୍ଟି ନାହିଁ ଚଳିଯାନ୍ତି ସେହି। କିପରି ମିଳିବେ ସେ ତ ଗଙ୍ଗା କୂଳେ ଯାଇ। ଦୁର୍ଗା ଦେବୀଙ୍କୁ ସ୍ମରନ୍ତି ହୃଦୟ ମନ୍ଦିରେ। ଅଗ୍ରସର ହେଉଥାନ୍ତି ପର ମଧ୍ୟରେ। ଦୟାକର ଶକ୍ତି ରୂପା ହୃଦେ ଦୟା ବହି। ଡାକୁଥାନ୍ତି ଅନ୍ତରରେ ମାତ କୃପାମୟୀ। ବନ ମଧ୍ୟରେ ଚଳନ୍ତି ଯେ ହୋଇ ହୃଷ୍ଟ ମନ। ମାତା ନାମକୁ ଭଜନ୍ତି ହୃଦେ କରି ଧ୍ୟାନ। ଏମନ୍ତ କାଳରେ ଭାନୁ ପଶ୍ଚିମ ଦିଗରେ। ଲୋହିତ ରଙ୍ଗ ଦିଶିଲା ଆକାଶ ମାର୍ଗରେ। ଅସ୍ତ ହେଲେ ଦୀନନାଥ ଗଲେ ଅସ୍ତାଚଳେ। ଅନ୍ଧକାର ଘୋଟି ଆସେ ମହିମଣ୍ଡଳେ। ଦୂରେ ଥିଲେ ପକ୍ଷୀ କୂଳ ଜାଣି ଅସ୍ତ ବେଳ। ରାବ ଦେଇ ବାହାରିଲେ ବସାକୁ ଚଞ୍ଚଳ। ବନେ ଥିଲେ ପଶୁ ଗଣେ ରହିଲେ ଲୁଚିଣ। ନିଶାଚରେ ବାହାରିଲେ ହରସ ଲଭିଣ। ନିଜ ନିଜ ବାସ ତେଜି ଖାଦରେ ନିର୍ମିତ। ଖଳିବା ପାଇଁ ତୁରିତ ହୋଇଲେ ଉଦିତ। ଏକ ବଟ ବୃକ୍ଷ ତଳେ ବେନି ଜନ ତହିଁ। ଦୁର୍ଗାଙ୍କ ନାମକୁ ଧ୍ୟାଇ ବସିଲେ କୋ ଯାଇ। ଜଗତ ଜନନୀ ନାମ କରିଣ ଭଜନ। ଆନନ୍ଦିତ କଲେ ମନ ସେହି ବେନି ଜନ। ପ୍ରଣାମ କରି ଶୟନ କରିଲେ ସେଠାରେ। ଗୁରୁଙ୍କୁ ସ୍ମରଣ କରି ଭକତି ଚିତ୍ତରେ। ରଜନୀ ରାଣୀ ଘୋଟିଲା ଆମ୍ବର ମଧ୍ୟରେ। ଅନ୍ଧକାର ଘୋଟି ଗଲା ଦଶ ଦିଗ ଫରେ। ନ ଦିଶିଲା ବନଗିରି ଘୋର ଅନ୍ଧକାର। କରଇନି ସାଗର୍ଜନ ମହାଭୟଙ୍କର। ସାଇଁ ସାଇଁ ନିଶାରାଣୀ ଗର୍ଜନ କରଇ। ନିଶାଚରେ ଭ୍ରମୁଥାନ୍ତି ନୟନ ମେଲାଇ। ଶୟନ କରନ୍ତି ବେନି ବୃକ୍ଷର ତଳରେ। ନିଦ୍ରା ଯାନ୍ତି ବୃକ୍ଷ ମୂଳେ ସ୍ମରିଣ ମାତାରେ। ଦେଖନ୍ତି ରାଜନ ସ୍ୱପ୍ନ ରାଜ୍ୟ ପ୍ରାପ୍ତ ହୋଇ। ସିଂହାସନେ ବସିଛନ୍ତି ପାତ୍ର ମନ୍ତ୍ରୀ ନେଇ। ରାଣୀମାନେ ରହିଛନ୍ତି ହରସ ବଦନେ। କୌତୁକ କରନ୍ତି ରାଜା ମଧୁର ବଚନେ। ଶତ୍ରୁମାନେ ଭୟ କରି ଯାନ୍ତି ଦୂର ହୋଇ। ରାଣୀମାନେ ସେବୁଥାନ୍ତି ତୃପ୍ତି ଭାବ ନେଇ। ସନ୍ତୁଷ୍ଟ କରିଣ ରାଜା ପ୍ରଜାଙ୍କ ସଙ୍ଗତ।
ଦୁଃଖଲେଶ ମାତ୍ର ନାହିଁ ହରସ ହୋଇତ। ରାଣୀମାନଙ୍କ ସଙ୍ଗତେ କ୍ରୀଡ଼ା କରୁଥାନ୍ତି, ଶାନ୍ତି ଲୋଭୀ ମନ ମଧ୍ୟେ ତୃପତି ଲଭନ୍ତି। ଧନ୍ୟ ମଣନ୍ତି ଚିତ୍ତରେ ହରଷିତ ମନ, ଧନ ସମ୍ପଦରେ ରାଜ୍ୟ ପୁରୀ ଯେ ଅଛିଣ। ଆଦେଶ ଦିଅନ୍ତି ବସି ସିଂହାସନ ପରେ, ପୁରୀ ରହିଛନ୍ତି ସର୍ବେ ଆଜ୍ଞାକୁ ଯତ୍ନରେ। ଏହିପରି ସ୍ୱପ୍ନ ଦେଖି ଆନନ୍ଦ ଲଭନ୍ତି, ଉଚ୍ଚରେ ହସି ରାଜନ ନିଦ୍ରା ଦୂରେ ଯାନ୍ତି। ଅନାଇ ଦେଖନ୍ତି ରାଜା ବୃକ୍ଷର ଛାୟାରେ, ଶୟନ କରିଅଛନ୍ତି ଜାଣିଲେ ମନରେ। ସମାଧି ଦେଖନ୍ତି ସ୍ୱପ୍ନ କୁଟୁମ୍ବ ମାନଙ୍କୁ, କଟୁ ବାକ୍ୟ ବରସନ୍ତି ପତ୍ନୀ ଯେ ତାହାଙ୍କୁ। ଭାବନ୍ତି ଗୃହକୁ ଆଜତେ ଯିବି ସତର, କାହାକୁ କିଛି ନ କହି ଯାନ୍ତି ବହୁ ଦୂର। ନ ଫେରିବି ଗୃହେ ମୁହିଁ ହାରିବି ଜୀବନ, ଚାଲିଛନ୍ତି ପଥ ମଧ୍ୟେ ଯିବେ କେଉଁ ସ୍ଥାନ। ସ୍ୱପ୍ନ ଦେଖୁଥିଲେ ବେନି ନିଜର ଚରିତ, ଦୂର ହୋଇଗଲା ନିଦ୍ରା ହୋଇଲେ ଚକିତ। ଏମନ୍ତେ ଦୂର ହୋଇଣ ନିଶି କାହିଁ ଗଲା, ପ୍ରଭାତ ଆସି ଆଲୋକ ପ୍ରକାଶ କରିଲା। ବନରେ ଉଜ୍ଜ୍ୱଳ ଦିଶେ ରାବିଲା ବାୟସ, ଡାକିଲା କୁକୁଟ ଉଠ ନ କରି ଆଳସ୍ୟ। ରଜନୀ ଗଲାଣି ଦୂରେ ଗଲାଣି ଅନ୍ଧାର, ଶୀତଳ ସମୀର ବହେ ଉଠ ନାରୀ ନର। ସୁମଧୁର ସ୍ୱରେ ଡାକେ କୋକିଳ ବସିଣ, ପକ୍ଷୀ ଗଣେ ନୀଡ଼ ତେଜି ଖାଦ୍ୟ ଅନୁକ୍ଷଣ। ପୁଷ୍ପମାନ ବାସ ଛାଡ଼ି ଦେଲେଣି ମହିରେ, ଭ୍ରମର ଯାଇ ଚୁମ୍ବିଲେ ପୁଷ୍ପକୁ ଖୁସିରେ। ନିଦ୍ରାତେ ଜିଣ ଉଠିଲେ ସେହି ଦୁଇ ଜନ, ଦେଖନ୍ତି ହରଷେ ବନ ଦିଶଇ ଶୋଭନ। ପ୍ରଣମନ୍ତି ଗୁରୁଙ୍କୁ ସେ ଭକତି ଚିତ୍ତରେ, ଅଗ୍ରସର ହେଲେ ଯିବେ ଗଙ୍ଗା ନଦୀ ତୀରେ। ନିଜର କାମନା ହୃଦେ ଚିନ୍ତନ୍ତି ମାନସେ, ଚାଲିଛନ୍ତି ଜାହ୍ନବୀର ତଟକୁ ହରଷେ। କୁଳୁ କୁଳୁ ଶବ୍ଦ କରି ଯାଏ ଗଙ୍ଗା ବହି, ଶୁଭୁଥାଏ ଶ୍ରୁତି ପଥେ ଯାନ୍ତି ପଥବାହୀ। ଧୀରେ ଧୀରେ ଚାଲିଥାନ୍ତି ହର୍ଷ ଚିତ୍ତ ହୋଇ, କାମନା ପୂର୍ଣ୍ଣ ହୋଇବ ଦୁର୍ଗା ପୂଜିବଇଁ। ବୃକ୍ଷମାନେ ଊର୍ଦ୍ଧ୍ୱ ମୁଖେ ଅନାଇ ଅଛନ୍ତି, ଲତାମାନେ ତହିଁ ପରେ ବେଢ଼ି ରହିଛନ୍ତି। ପୁଷ୍ପମାନ ଫୁଟି ତହିଁ ଦିଶନ୍ତି ସୁନ୍ଦର, ପ୍ରଜାପତି ଉଡ଼ି ବୁଲେ ତହିଁର ଉପର। ଫଳମାନ ପୋକ ହୋଇ ପଡ଼ିଣ ଭୂମିରେ, ମଳିନ ଦିଶନ୍ତି ତହିଁ ଦୁଃଖିତ ମନରେ। ନ ଭକ୍ଷନ୍ତି ପଶୁ ପକ୍ଷୀ କିବା ମାନବରେ, ସଢ଼ିଯାନ୍ତି ପଡ଼ି ରହି କାନ୍ଦନ୍ତି କଷ୍ଟରେ। ଏମନ୍ତ ସୁରମ୍ୟ ସ୍ଥଳୀ ଦେଖି ହର୍ଷ ହୋଇ, ନିରୂପଣ ସ୍ଥାନ କଲେ ବେନି ଜନ ତହିଁ। ପବିତ୍ର କରିଲେ ଅଙ୍ଗ ସେ ଗଙ୍ଗା ନୀରରେ, ଶାନ୍ତି ଲଭିଲେ ମାନସେ ସ୍ଥାନ କଲା ପରେ। ପାପ ବିନାଶିନୀ ସେ ତ ବିଷ୍ଣୁ ନଖେ ଥିଲା, ତପସ୍ୟା କରିଣ ଭଗୀରଥ ଯେ ଆଣିଲା। କୁଳୁ କୁଳୁ ନାଦ କରି ଯାଉଥାଏ ବହି, ଉଦ୍ଧାର କରଇ ପିଣ୍ଡ ପୂର୍ବ ପୁରୁଷହିଁ। ମୁକ୍ତି ଲଭନ୍ତି ପାପ ଯାଏ ଦୂର ହୋଇ, ପବିତ୍ର ହୋଇ ତାର ନିରସିଞ୍ଚି ଯହିଁ।
ଏମନ୍ତ ଗଙ୍ଗା ଦେବୀଙ୍କ ମହାତ୍ମା ଅଟଇ ସ୍ନାନ କରିଲେ ଜଳରେ କଳ୍ମଷ ନାଶଇ। ସେ ଜଳରେ ସ୍ନାନ କଲେ ସୁରଥ ରାଜନ ବୈଶ୍ୟ ସମାଧି ତହିଁରେ କରିଲେ ଯେ ସ୍ନାନ। ଯେତେ ହୃଦୟ ମଧ୍ୟରେ ଗର୍ଭମାନ ଥିଲା ସ୍ନାନାନ୍ତେ ସେ ସବୁ ଦୂର ହୋଇ କେଣେ ଗଲା। ବାଲୁକା ସଂଗ୍ରହ କରି ବେଦୀ ନିର୍ମାଣିଲେ ଚୁତ ପଲ୍ଲବକୁ ନେଇ କୋଣରେ ସ୍ଥାପିଲେ। ମଧ୍ୟରେ ବାଲୁକା ଏକ କରିଲେ ନିର୍ମାଣ ସୁନ୍ଦର ଦିଶିଲା ତାହା ଗଙ୍ଗେତ୍ର କୂଳେଣ। ସେ ବାଲୁକାକୁ କରରେ କରିଲେ ଚିକଣ ତାର ମଧ୍ୟ ନିର୍ମାଣିଲେ ଏକ ମୂର୍ତ୍ତି ପୁଣ। ଦେଖି ମନରେ ତାଙ୍କର ତୃପ୍ତି ହୋଇଲା କେଉଁ ପରେ ମାୟା ଲୁଚି ଗୁପ୍ତରେ ଥିଲା। ସେ ମୂର୍ତ୍ତି ମଧ୍ୟରେ ଯାଇ କରିଲା ପ୍ରବେଶ ଆକର୍ଷିତ କଲା ମନ ଭକ୍ତିରେ ମାନସ। ବନ ପୁଷ୍ପମାନ ନେଇ ରଖିଲେ ତୁରିତ ମଣ୍ଡନ କରିଲେ ଯତ୍ନେ ବାଲୁକା ମଧ୍ୟେ ତ। ବଦରୀ ବୃକ୍ଷର ପତ୍ର ଆଣିଲେ ଯତନ ପବିତ୍ର କରି ଜଳରେ କରିଲେ ମଣ୍ଡନ। ବସିଲେ ଦୃଢ଼ ଆସନେ ମାତାଙ୍କୁ ଅନାଇ ଲୟ ଲଗାଇଲେ ବସି ମାତା ନାମ ଧ୍ୟାଇ। ହୃଦୟକୁ କରି ଟାଣ ସ୍ଥିର କରି ମନ ଦୁର୍ଗାଙ୍କୁ ସ୍ମରଣ କଲେ କରି ମନେ ଧ୍ୟାନ। କ୍ଷୁଧା ଓ ତୃଷାକୁ ନିରୋଧି କରନ୍ତି ସ୍ମରଣ ଦେବୀଙ୍କୁ ଲୟ କରନ୍ତି ହୃଦୟ ମଧ୍ୟଣ। ମନର ବେଦନା କହି ଧ୍ୟାନ କରୁଥାନ୍ତି ଏକ ସମ୍ବତ୍ସର ଗତ ଦେବୀ ନ ଆସନ୍ତି। କ୍ଷଣ ହୋଇଲା ଶରୀର ସେବନ୍ତି ହୃଦୟର ଜାଣିଲେ ଜଗତ ମାତ ହୃଦୟ ମଧ୍ୟର। ଦୃଢ଼ ଭକ୍ତି ଦେଖି ଦୁର୍ଗା ମନେ ଦୟା ବହି ମିଳିଲେ ବେଣୀଙ୍କ ପାଶେ ହରଷିତ ହୋଇ। ଦଶଭୁଜା ରୂପେ ମାତ ଦେଲେ ଦର୍ଶନ ସେ ରୂପକୁ ଦେଖି ଦୁହେଁ ହୋଇଲେ ବିମନ। ବୋଇଲେ ଗୋ ମାତ ତୁମ୍ଭେ ଜନନୀ ରୂପରେ ଦର୍ଶନ ଦିଅ ତୁମ୍ଭେ ଦେଖିବୁ ନେତ୍ରରେ। ତହୁଁ ଶକ୍ତିମୟୀ ଦେବୀ ମାତୃ ରୂପ ଧରି ଦର୍ଶନ ଦେଲେ ପୁତ୍ର ସ୍ନେହ ହୃଦେ ଭରି। ବୋଲନ୍ତି କରୁଣା ବହି ଜଗତ ଈଶ୍ୱରୀ ମାଗ ହେ ସୁରଥ ତୁମ୍ଭେ ମନେ ସ୍ଥିର କରି। ବେନିକର ଯୋଡ଼ି କହେ ସୁରଥ ରାଜନ ଏହି ନିବେଦନ କରେ ଜନନୀ ଗୋଘେନ। ଶତ୍ରୁମାନେ ମିତ୍ର ଭାବ ବହିବେ ଅନ୍ତରେ ରାଣୀମାନେ ପୂର୍ବ ପରି ବାନ୍ଧିବେ କାନିରେ। ରାଜପାଳନ କରିବି ଆନନ୍ଦ ମନର ଆଉ କିଛି ମାଗୁ ନାହିଁ ଦିଅ ଏହି ବର। ମୃତ୍ୟୁକାଳ ଯାଏ ରାଜ୍ୟ ଥିବ ସଦା ମୋର ଶାନ୍ତି ଲଭିବି ଜୀବନେ ରାଜ୍ୟ ଶାସନର। ଏହି ବର ଦିଅ ମାତ କରେ ନିବେଦନ ତୁମ୍ଭ ଚରଣ ସେବିବି ଥିବା ଯାଏ ଦିନ। ଶୁଣି ହରଷ ହୋଇଲେ ଜଗତର ମାତ ପ୍ରାପତ ହୋଇବ ରାଜ୍ୟ ଯାଅ ହେ ସୁରଥ। ନିଃକଣ୍ଟକ ରାଜ୍ୟ ଭୋଗ କରିବ ହେ ରାଜା ତୁମ୍ଭଙ୍କୁ ସରବେ ଦେଖି କରିବେ ଯେ ପୂଜା। ଏମନ୍ତ ବର ପ୍ରଦାନ କରିଲେ ଜନନୀ ସନ୍ତୁଷ୍ଟ ଲଭିଲେ ରାଜା ହରଷ ଯେ ପୁଣି। ପ୍ରଣାମ କରନ୍ତି ପାଦେ ଦେବୀଙ୍କ ଚରଣେ ଧନ୍ୟ ମଣନ୍ତି ମନରେ ରାଜ ତତ୍କ୍ଷଣେ।
କୁହନ୍ତି କରୁଣାମୟୀ ଚାହିଁଣ ବୈଶ୍ୟକୁ, ବାଞ୍ଛିତ ବର ମାଗ ହେ ଦେବଇଁ ତୁମ୍ଭଙ୍କୁ। କି ବର ମାଗିବି ମାତ ମାଗି ନ ଜାଣଇ, ଧନ ଜନ ସମ୍ପଦରେ ଲୋଡ଼ା ମୋର ନାହିଁ। ତୁମ୍ଭରି ଚରଣ ତଳେ ରହୁ ମୋ ମାନସ, ଦୟା କରିଥିବ ମାତ ହୋଇଲା ହରସ। ସୋତା ସୋତା ପତ୍ନୀ ମୋର ପ୍ରିୟଜନ ନାହିଁ, ମୃତ୍ୟୁ କାଳେ ବୈକୁଣ୍ଠ ଯେ ପ୍ରାପ୍ତ ହେବ ତହିଁ। ମୁକତି ଲଭିବି ମାତ ଧର୍ମେ ଥିବ ମତି, ଯୁଗେ ଯୁଗେ ତୁମ୍ଭର ମା ରହିଥିବ କୀର୍ତ୍ତି। ଏହି ବର ଦିଅ ମାତ ଦୟା ହୃଦେ ବହି, ଆନ କେଉଁ ବରେ ମୋର ପ୍ରୟୋଜନ ନାହିଁ। ସନ୍ତୁଷ୍ଟ ହୋଇଲେ ମାତ ଶୁଣି ବୈଶ୍ୟ ଗିର, ଧନ୍ୟ ତୁମ୍ଭେ ହେ ସମାଧି ଦେଲି ଏହି ବର। ନିଶ୍ଚୟ ପୂର୍ଣ୍ଣ ହୋଇବ କାମନା ତୁମ୍ଭର, ବର ଦେଇ ଗଲେ ମାତ ଭକ୍ତଙ୍କୁ ତାଙ୍କର। ଚଳିଗଲେ ସେ ରାଜନ ରାଜ୍ୟକୁ ସତର, ଦେଖି ରାଣୀମାନେ ତୁଷ୍ଟ ହୋଇଲେ ମନର। ଶତ୍ରୁମାନେ ମିତ୍ର ଭାବ ବହି ହୃଦୟର, ଶରଣାଗତ ହୋଇଲେ ପାରୁ ସେ ତାଙ୍କର। ପୂରଣ ହେଲା କାମନା ନୃପତି ମନର, ସୁଖରେ ବିହର କଲେ ରାଣୀଙ୍କ ସଙ୍ଗର। ପ୍ରଜାଙ୍କୁ ପାଳନ କଲେ ହରଷିତ ହୋଇ, ଶାନ୍ତି ଲଭୁଥାନ୍ତି ରାଜା ଦୁର୍ଗା ମନେ ଧ୍ୟାଇ। ଏହି ରୂପେ ଗତ ହେଲା ଦିବସ ହର୍ଷର, ଶକ୍ତି ଦୟାରୁ ଲଭିଣ ରାଜ୍ୟ ପତ୍ନୀ ତାର। ଭକ୍ତିରେ ସେବା କରନ୍ତି ସମାଧି ଅନ୍ତର, ସନ୍ତୁଷ୍ଟ ଲଭନ୍ତି ମନେ ହୃଦୟ ମଧ୍ୟର। ଏମନ୍ତେ ଆୟୁ ତାଙ୍କର ଶେଷ କାଳ ହେଲା, ବିଷ୍ଣୁଙ୍କର ଦୂତ ଆସି ପ୍ରବେଶିଲେ ଭଲା। ବୈଶ୍ୟର ଆତ୍ମାକୁ ରଥେ ବସାଇ ତୁରିତ, ସମ୍ମାନ ଦେଇ ନେଲେ ସେ ବୈକୁଣ୍ଠକୁ ତ। ବିଷ୍ଣୁଦୂତ ନେଇ ଗଲେ ସମାଧି ବୈଶ୍ୟକୁ, ମୁକତି ଲଭିଲା ବୈଶ୍ୟ ଚିନ୍ତିଣ ଦୁର୍ଗାଙ୍କୁ। ସନ୍ତୁଷ୍ଟ ଲଭନ୍ତି ମନେ ହୃଦୟ ମଧ୍ୟର, ଭକ୍ତିରେ ସେବା କରନ୍ତି ସମାଧି ଅନ୍ତର। ଏମନ୍ତେ ଆୟୁ ତାଙ୍କର ଶେଷ କାଳ ହେଲା, ବିଷ୍ଣୁଙ୍କର ଦୂତ ଆସି ପ୍ରବେଶିଲେ ଭୋଲା। ବୈଶ୍ୟର ଆତ୍ମାକୁ ରଥେ ବସାଇ ତୁରିତ, ସମ୍ମାନ ଦେଇ ନେଲେ ସେ ବୈକୁଣ୍ଠକୁ ତ। ବିଷ୍ଣୁଦୂତ ନେଇ ଗଲେ ସମାଧି ବୈଶ୍ୟକୁ, ମୁକତି ଲଭିଲା ବୈଶ୍ୟ ଚିନ୍ତିଣ ଦୁର୍ଗାଙ୍କୁ। ଭକ୍ତିରେ ଦୁର୍ଗା ଦେବୀଙ୍କୁ ଆରାଧନା କଲେ, ପାପ ତାପ ନାଶ ହୁଏ ଶକ୍ତିଙ୍କୁ ସେବିଲେ। ଭକ୍ତି ବଳେ ମୁକ୍ତି ମିଳେ ମାୟା ହୁଏ ଦୂର, ସୁଦୟା କରନ୍ତି ମାତା ହୃଦୟ ମଧ୍ୟର। ଯୋଗ ମାୟା ଚରଣରେ ପଶିଲେ ଶରଣ, ଆଶ୍ରିତ କରିଣ ଭଜ ଦୁର୍ଗାଙ୍କ ଚରଣ। ସହାୟ ହୋଇବେ ମାତା ସେ କରୁଣାମୟୀ, ନିରିଦୟ ଅନ୍ତରରେ ବିନ୍ଦୁ ମାତ୍ର ଚାହିଁ। ଜୟ ମାତ ଭଗବତୀ ଦୟା କର ତୁହି, ଜୟ ମାତ ଭଗବତୀ ସର୍ବଶକ୍ତିମୟୀ। ଜୟ ମାତ ଭଗବତୀ ଦରିଦ୍ର ଭଞ୍ଜନୀ, ଜୟ ମାତ ଭଗବତୀ ଅବିଦ୍ୟା ନାଶିନୀ। ଜୟ ମାତ ଭଗବତୀ ଜ୍ଞାନ ପ୍ରଦାୟିନୀ, ଜୟ ମାତ ଭଗବତୀ ଶତ୍ରୁ ସଂହାରିଣୀ। ଜୟ ମାତ ଭଗବତୀ ସନ୍ତାନ ପାଳିନୀ, ଜୟ ମାତ ଭଗବତୀ ଦୁର୍ଗତି ନାଶିନୀ। ତୋର ପାଦ କମଳରେ ଯେ ରଖଇ ମତି, ନାଶ ହୁଏ ଅକ୍ଳେଶରେ ବିପଦ ତଳତି।
ତୋର ପାଦ ପଦ୍ମ ତଳେ ରହିଥାଉ ମନ। ସୁଦୟା କରିଲେ ମାତ ସୁଖେ ଯିବ ଦିନ। ତୋହରି ଚରିତ ମାନ କରିବାକୁ ଗାନ। ଦିଅ ହୃଦୟ ଶକ୍ତି ମାତ ହରି ହରୁ ଧ୍ୟାନ। ଦୟା କରିଥିବୁ ତୁହି ସିଞ୍ଚି କୃପାଚାରୀ। ଭଜୁଥିବି ନାମ ତୋର ହୃଦୟେ ମୋହରି। इति श्रीमद् दुर्गा पुराणे देवी महात्म्य वर्णने नाम वैश्यसुरथ देवी वर्णन दर्शने मनवांछा पूर्ण नाम 30 अध्याय। 31 अध्याय श्रीरामंकर दुर्गा पूजा। एथु अनंतरे शुण श्रीदेवी चरित। भक्ति रे करिले पूजा से ही दुर्गा मात। आसंति संतुष्ट होई भक्तर पारुष। पूरण करती तार मनर सर्वस्व। ताहार संतान को से रखती जत्न रे। शत्रुर भय न थाए जगत मध्य। संतानर दुख देखी नुह से स्थिर। धाई आसी रक्षा करे सुत को ताहार। विपदरु रक्षा करे संहारे शत्रु को। रखि थाए ता संतान कृपा बही ताकू। दयामती नाम तार जगत रे ख्यात। दुष्टों को विनाश करे संतों को रक्षित। एमंते अयोध्या नृप दशरथ सुत। पितृसत्य पाଳି बने चलिले तुरित। भाई भाई जको नेई बने गले राम। 14 बरस काल बनरे विश्राम। कानन मध्यरे भ्रमी रहंती खुशी रे। अनेक सुर मारी ऋषि आश्रम रे। फलमूल भक्षण से करंती जत्न रे। भ्रमी भ्रमी मिलिले जे पंचवटी ठारे। पत्र कुड़िया करिले लक्ष्मण सेठारे। श्रीराम लक्ष्मण सीता तहि आनंद रे। असुरं वासस्थली से कानन गोटी। माया रे विभिन्न रूप धरती से हिटी। सुपर्णखा नामे एक राक्षसी बुलई। देखिला सुंदर रूप लक्ष्मण रामही। मनरे भावे असुरी सुंदर मो पति। हेब जेबे लभिबी मो मनरे तृपति। माया रूप को धरिला सेही सुपर्णखा। सुंदर जेणे पारई अपूर्व नायिका। मिली मनर कथा को कहिला राम को। विवाह कर हे मते कहि ताहाकू। लक्ष्मण पाखकू पेशी दियंती श्रीराम। जानी नासा कर्ण काटी करिले विभ्रम। तक्षणे चले लंका को सुपर्णखा धाई। कहिला रावण पासे मुख को देखाई। माया जति रूप धरी जानकी को नेला। अशोक कानने नहीं बंदिनी करिला। खोजिले श्रीराम बने भ्रमीण सकल। मैत्र हेले सुग्रीव चढ़ाई अनल। बालिकी बध करिले बालिकी बध करिले रखी मित्र भाव। हन को पठाई कले लंकारे जेठाब। मर्कट भलुक नहीं युद्ध कले राम। अनेक असुर बध करिले विभ्रम। एक ही रहिला दुष्ट से ही विंश बाहु। युद्ध करि न पारिले श्रीराम जे सेहु। कि रूपे विनाश हेब से लंका ईश्वर। चिंतारे मलिन दिशे श्रीमुख रामर। विभीषण को पूछंती प्रभु रघुपति। मृत्यु न हुए किं पाई कुह हे भारती। चिंतारे अस्थिर हेले रक्षक गण।
ଭାବ ବାରିଧିରେ ଭାସି ମରିବ ରାବଣ। ଏମନ୍ତ ସମୟେ କହେ ବିଭୀଷଣ ଗିର, ଶୁଣନ୍ତୁ ଅଯୋଧ୍ୟାପତି ମରଣ ତାହାର। ଦଶ ଭୁଜା ମାତ ଦୁର୍ଗା ଛନ୍ତି ପାଶେ ତାର, ତେଣୁ କରି ନ ମରଇ ଦଶାନନ ବୀର। ଆପଣ ଦୁର୍ଗା ଦେବୀଙ୍କୁ ସନ୍ତୁଷ୍ଟ କରିଲେ, ସହାୟ ହୋଇଲେ ସେ ତ ମରିବଟି ଭଲେ। ସେ ଯେବେ ବର ପ୍ରଦାନ କରିବେ ତୁମ୍ଭଙ୍କୁ, ନିଶ୍ଚୟ ମୃତ୍ୟୁ ଲଭିବ କହିଲି ତୁମ୍ଭଙ୍କୁ। ସହଜେ ଆଶ୍ୱିନ ମାସ ଶୁକ୍ଳ ଷଷ୍ଠୀ ତିଥି, କହିଲେ ସଭିଙ୍କୁ ଡାକି ପ୍ରଭୁ ଦାଶରଥି। କାଲି ପ୍ରଭାତରୁ ମୁହିଁ ପୂଜିବି ସେ ମାତ, ସଂଗ୍ରହ କର ହେ ହନୁ ଦ୍ରବ୍ୟମାନ ତୁତ। ଆଜ୍ଞା ପାଇ ଆଞ୍ଜନେୟ ସନ୍ତୁଷ୍ଟ ଲଭିଲା, ଦ୍ରବ୍ୟମାନ ବନ ମଧ୍ୟ ସଂଗ୍ରହ କରିଲା। ଆଶ୍ୱିନ ଶୁକ୍ଳ ପକ୍ଷ ହୋଇଥିଲା ଜଇଁ, ଷଷ୍ଠୀ ତିଥି ସୋମବାର ପ୍ରଭାତ ହୋଇ। ଜ୍ୟେଷ୍ଠ ନାମେ ନକ୍ଷତ୍ର କନ୍ୟାରେ ସେ ଭାସ୍କର, ବୃଶ୍ଚିକ ନାମରେ ଚନ୍ଦ୍ର ପ୍ରୀତି ଯୋଗ ସାର। ପୂଜାରମ୍ଭ କଲେ ରାମ ଦୁର୍ଗାଙ୍କ ପୟର, ବେଲ୍ୟାଧିବାସ କରନ୍ତି ସନ୍ତୁଷ୍ଟ ଚିତ୍ତର। ମାତାଙ୍କୁ ପ୍ରଣାମ କରି ପୂଜା ଶେଷ କଲେ, ଫଳମୂଳ ନୈବେଦ୍ୟ ଯତନେ କରିଲେ। ଏମନ୍ତେ ରଜନୀ ଆସି ପ୍ରବେଶ ହୋଇଲା, କିଛି କ୍ଷଣ ଚନ୍ଦ୍ର ରହି ଅଦୃଶ୍ୟ ଯେ ହେଲା। କପିମାନେ ସୁଖେ ନିଦ୍ରା ତକ୍ଷଣ ଯେ ଗଲେ, ହନୁମାନ ଜାଗ୍ରତରେ ପ୍ରହରା ଯେ ଦେଲେ। ଲକ୍ଷ୍ମଣ ବସି ରହିଲେ ଧନୁଶର ଧରି, ବନ ମଧ୍ୟ ଗର୍ଜୁଥାଏ ରଜନୀ ବିହରି। ବିଭୀଷଣ ଭାବୁଥାନ୍ତି ଯୁଦ୍ଧ କଥା ମାନ, ଅନ୍ଧକାର ଘୋଟିଥାଏ ସେ ସାରା ବିପିନ। ବାନର ସେନା ସୈନ କରିଥାନ୍ତି ସୁଖେ, ଭଲ୍ଲୁକ ରାଜ ଦେଖଇ ରହି ଭାବେ ଦୁଃଖେ। କିପରି ଲଙ୍କା ଅସୁର ହୋଇବ ବିନାଶ, ସୁଗ୍ରୀବ ଭାବଇ ମନେ ଜାନକୀ ବିଳାସ। ବିନାଶ କରିବେ ବିଂଶ ବାହୁର ସର୍ବଶ, ପୂର୍ବରୁ ବଚନ ଦେଇଥିଲେ ରଘୁଈଶ। ଉଦ୍ଧାର କରିବେ ସୀତା ଅସୁର ନିବାସ, ମନରେ ଦାରୁଣ ଚିନ୍ତା ସୁଗ୍ରୀବ ମାନସ। ଏମନ୍ତେ ରଜନୀ ରାଣୀ ଗଲା ନିଜ ଦେଶ, ପ୍ରଭାତ କେଉଁଠି ଥିଲା କରିଲା ପ୍ରବେଶ। ଉଚ୍ଚରେ ବନେ କୁକୁଟ ଡାକିଲା ତୁରିତ, ମୁକୁଟ ଟେକି କହିଲା ରଜନୀ ଦୂରେତ। ନିଶେଷ ହେବା ଜାଣି ତେଜିଲେ ଶୟନ, କାକପିକଙ୍କର ଡାକ ଶୁଭେ ଘନ ଘନ। ଉଜ୍ଜଳ ଦିଶିଲା ଦଶ ଦିଗ ତାହା ଜାଣି, ବୃକ୍ଷମାନେ ଜାଣିଲେଣି ପ୍ରଭାତକୁ ଜାଣି। ମୃଦୁ ମୃଦୁ ହୋଇ ଆସି ବହିଲା ସମୀର, ଆଳସ୍ୟ ତେଜିଲେ କପି ରକ୍ଷ ସେ ସତର। ପୁଷ୍ପମାନ ଫୁଟି ବନେ ଶୋଭା ପ୍ରକାଶିଲେ, ଏହା ଦେଖି ରଘୁପତି ହରଷ ହୋଇଲେ। ସପ୍ତମୀ ତିଥି ଆସିଛି ଭୌମ୍ୟ ବାସରରେ, ମୂଳା ନକ୍ଷତ୍ର ଆସିଲା ଧନୁ ଚନ୍ଦ୍ର ସ୍ଥିରେ। ସ୍ନାନ କରି ରଘୁନାଥ ଅର୍ଘ୍ୟ ତପନରେ, ଅର୍ପଣ କରିଲେ ଯଥା ପିତୃ ପୁରୁଷରେ। ପ୍ରଣାମ କରିଲେ ରାମ ଭାନୁଙ୍କୁ ଅନାଇ, ଦ୍ରୌପଦୀ ଲଭିଲା ମନ ଜାନକୀର ସାଇ। ପୂଜାର ଦ୍ରବ୍ୟ ସଂଗ୍ରହ କରେ ହନୁମାନ, ପୁଷ୍ପମାନ ତୋଳି ଆଗେ କରିଣ ଯତନ। ଆଣଇ ସେ ବନ ମଧ୍ୟ ପବନ ତନୟ, ପ୍ରବେଶ ହୋଇଲା ଯାଇ ପ୍ରଣମିଲା ପାୟ। ମୃଣ୍ମୟୀ ଦେବୀଙ୍କ ପୂଜା କରିବେ ଶ୍ରୀରାମ,
ସମସ୍ତ ଦରବ ଆଣେ ନ ହୋଇ ବିଭ୍ରମ। ଦକ୍ଷିଣ ଜାନକୀ ପତି ତୃପତି ମନରେ, ଧନ୍ୟରେ ତୁ ହନୁମନ୍ତ ଭାବନ୍ତି ଚିତ୍ତରେ। ଶୁଭ ମୁହୂର୍ତ୍ତରେ କଲେ ପୂଜା ଦେବୀଙ୍କର, କଳସ ସ୍ଥାପନା କଲେ ସଂକଳ୍ପ ଯଥାର। ଗୋତ୍ର ଉଚ୍ଚାରଣ କରି ପୂଜା କର୍ମ କଲେ, କରିଲେ ବରଣ ରାମ ମାତା ସୁମରିଲେ। ଚରଣ କମଳେ ମନ ଦେଇଣ ଡାକିଲେ, ଭକତିରେ ସମର୍ପଣ ପୁଷ୍ପମାନ ଭଲେ। ମା ନାମ ଗୋଟି ହୃଦେ ଗାଉଥାନ୍ତି ରାମ, ଯୁଦ୍ଧରେ ନାମର ସେ ଚିତ୍ତ ହୁଏ ଭ୍ରମ। ପୁଷ୍ପାଞ୍ଜଳି ଦେଇ ମନେ କରୁଥାନ୍ତି ସ୍ତୁତି, ବିପଦ ଭଞ୍ଜନୀ ମାଗୋ ନାଶ ମୋ ଦୁର୍ଗତି। ଜୟ ଜୟ ଦୁର୍ଗା ମାତ କୃପା ବାରେ କର, ଜୟ ଜୟ ଦୁର୍ଗା ମାତ ବିପଦ ଉଦ୍ଧାର। ଜୟ ଜୟ ଦୁର୍ଗା ମାତ କୃପା ପ୍ରଦାୟିନୀ, ଜୟ ଜୟ ଦୁର୍ଗା ମାତ ମହିଷା ମର୍ଦିନୀ। ଜୟ ଜୟ ଦୁର୍ଗା ମାତ ଚଣ୍ଡ ମୁଣ୍ଡ ନାଶୁ, ଜୟ ଜୟ ଦୁର୍ଗା ମାତ ରକ୍ତ ବୀର୍ଯ୍ୟ ଶୋଷୁ। ଜୟ ଜୟ ଦୁର୍ଗା ମାତ ଡାକୁଅଛି ତୋତେ, ଡାକୁଅଛି ବିପଦରେ ଦୟା କର ମୋତେ। କରୁଣା କର ଜନନୀ ଘୋର ବନରେ, ଉଦ୍ଧାର କର ଜନନୀ ବିପଦ କାଳରେ। ସହାୟ ହୁଅ ଗୋ ମାତ ରକ୍ଷା କର ତୁହି, ଶତ୍ରୁ ବିନାଶ କରିବି ହୃଦେ ଦୟା ବହି। ମୁହିଁ ଦଶରଥ ସୁତ କାନନ ମଧ୍ୟରେ, ସ୍ମରଣ କରୁଛି ମାତ ତୋହରି ପୟରେ। ଦର୍ଶନ ଦିଅ ମାତ କାମନା ପୁରାଅ, ଦୃଷ୍ଟ ଦୈତ୍ୟ ବିନାଶୀ ବି ଶକ୍ତି ହୃଦେ ଦିଅ। ଦଶରଥ ସୁତ ମୁହିଁ ନାମ ମୋର ରାମ, ପୂରଣ କର କାମନା ନ ହୋଇ ବିଭ୍ରମ। କର ଯୋଡ଼ିଣ ପ୍ରାର୍ଥନା କରନ୍ତି ଭକ୍ତିରେ, ଜାଗିଲେ ହୃଦୟେ ମାତ ଡାକନ୍ତି ଅନ୍ତରେ। ଏମନ୍ତେ ସପ୍ତମ ଦିନ ଗତ ହୋଇଗଲା, ଅଷ୍ଟମ ଦିବସ ଆସି ପ୍ରବେଶ ହୋଇଲା। ପଣ୍ଡିତ ବାସରେ ଯୋଗ ହୋଇଥିଲା ରହି, ପୂର୍ବାଷାଢ଼ ନକ୍ଷତ୍ର ଯେ ଅଷ୍ଟମୀ ଯୋଗ ହିଁ। ଧନୁ ନାମେ ଚନ୍ଦ୍ର ଅଛି ସେହି ଦିବସର, ଶୋଭନ ଯୋଗ ରହିଛି ଶୁଭ ଯେ ପୂଜାର। ବାଳକ ନାମେ କରଣ ଶୁଭର ଲକ୍ଷଣ, ଶ୍ରୀରାମ ଡାକି କହନ୍ତି ହନୁକୁ ତକ୍ଷଣ। ଅଷ୍ଟମୀର ପୂଜା ମାନ କରନ୍ତି ବିଧିରେ, ସମାପନ କରି ରାମ ଦୁର୍ଗା ନାମ ସ୍ଥିରେ। आहे मारुति आणरे नील पद्म जाई, 108 आण बेग तुही। नवमी रे संधि पूजा होइब तुरित, विलंबन करी आण पूजिब मात। आज्ञा पाई हनुमान चलई बहन, केउठी मिलिब पद्म खोजई विपिन। न पाइब सई एक तरु मूले जाई, किछि क्षणे भाबी मने गमन करई। देखई उत्तर दिगे फुटी अछि फूल, गमन करे तुरित बदन प्रफुल्ल। अनिल नामे कोई पुष्करिणी तही, फुटी अछि नील पद्म हरषित होई। सुंदर दिशुछि तही पुष्करिणी गोटी, देखिर मारुति मन हरष हुए अटी। नाग माने रहिछन्ति पुरीण सेठारे, कि रूपे तोलिब फूल भावई मनरे। मनरे स्मरण करे जय राम राम, भजन्ते से नाम गोटी नामे हेले भ्रम।
ଲୁଚିଲେ ବିଲରେ ଯାଇ ଅବଶ ଶରୀର, ଭୟରେ କମ୍ପି ଉଠିଲା ନହେଲେ ବାହାର। ପାଦକୁ ପ୍ରହାର କରେ ବାରହ ବୀର ହନୁମାନ, ସେ ପ୍ରହାରେ ଜଳ ଉର୍ଦ୍ଧେ ହୋଇଲା ପତନ। ନାଗଶୂନ୍ୟ ହୋଇଗଲା ସେହି ପୁଷ୍କରିଣୀ, ଦେଖିଲା ଅଞ୍ଜନା ସୁତ ନାଗ ନାହିଁ ଜାଣି। ପୂର୍ବରୁ ବିଧାତାଙ୍କର ନିର୍ଦ୍ଦେଶ ଯେ ଥିଲା, ଆସିବ ପବନ ସୁତ ଶୁଣ ତୁମ୍ଭେ ଭଲା। ଶ୍ରୀରାମ ପୂଜା କରିବେ ଜଗତ ଜନନୀ, ପଦ୍ମ ନେବା ପାଇଁ ସେ ତ ଆସିବ ପାବନି। ତେଣୁ ଜାଣିପାରି ସର୍ବେ ହୋଇଗଲେ ଦୂର, ଆନନ୍ଦେ ତୋଳଇ ପଦ୍ମ ହନୁମନ୍ତ ବୀର। 108 ଗୋଟି ଗଣନା କରିଲା, ସେହି ପୁଷ୍କରିଣୀ ମଧ୍ୟେ ଆଉ ଯେ ନଥିଲା। ବିଧିର ବିଧାନ ଏହା ହୋଇଛି ଲିଖନ, ହରସରେ ପୁଷ୍ପ ଘେନି ଚଳେ ହନୁମାନ। ନିଶ୍ଚୟ ଦୁର୍ଗା ମାଙ୍କ ପୂଜା ହେବ ପୂର୍ଣ୍ଣ, ମନରେ ଭାବନା କରି ଫେରେ ହନୁମାନ। ଶ୍ରୀରାମଙ୍କ ପାରୁଷରେ ସମର୍ପଣ କଲା, ଆଶିଷ କରନ୍ତି ରାମ ଭକ୍ତି ତୋର ଭଲା। ସର୍ବଦ୍ରବ୍ୟମାନ ନେଇ ଥୋଇଲା ଯତ୍ନର, ପୂଜା କରିବେ ମାତାଙ୍କୁ ଶ୍ରୀରାମ ଭକ୍ତିର। ଏମନ୍ତେ ଅଷ୍ଟମୀ ତିଥି ଜାଣି ସୀତାପତି, ଆରମ୍ଭିଲେ ଦୁର୍ଗାଙ୍କର ପୂଜାର ସମ୍ପ୍ରତି। ବସିଲେ ଦୃଢ଼ ଆସନେ ମାତାଙ୍କୁ ସୁମରି, ଦୁର୍ଗାଙ୍କୁ ସେ ସମର୍ପନ୍ତି ଭକ୍ତି ହୃଦେ ଭରି। ବସିଥାନ୍ତି କପିଗଣ ସନ୍ମୁଖେ ଚାହିଁ, ଲକ୍ଷ୍ମଣ ରହିଅଛନ୍ତି ପାରୁଷେ ଅନାଇ। ପାରୁଷରେ ବସିଥାନ୍ତି ସୁଗ୍ରୀବ ତାଙ୍କର, ଜାମ୍ବବାନ ବସିଥାନ୍ତି କିଛି ଦୂରେ ତାର। ବିଭୀଷଣ କର ଯୋଡ଼ି ମାତାଙ୍କୁ ଡାକନ୍ତି, ନୀରବରେ ସେନାଗଣ ଅନାଇ ଅଛନ୍ତି। ନଳନୀଳ ବସି ରହି କରନ୍ତି ଗୁହାରି, ଦୟାମୟୀ ଦୟା କର ଜନନୀ ଆମ୍ଭରି। ସୈନ୍ୟମାନେ ଦେଖୁଛନ୍ତି କିଛି ଦୂରେ ରହି, ଭାବନା କରନ୍ତି ମନେ ଆସ କୃପାମୟୀ। ଏକଲୟରେ ଲକ୍ଷ୍ମଣ ଅଛନ୍ତି ଅନାଇ, କେମନ୍ତେ ରାବଣ ମୃତ୍ୟୁ ହେବ ଭାବୁଛଇଁ। ମାତା ଜାନକୀ ଉଦ୍ଧାର ହୋଇବ କେମନ୍ତ, ଭାବୁଥାନ୍ତି ସୌମିତ୍ରୀ ଯେ ଚିନ୍ତନ୍ତି ଏମନ୍ତ। ପୂଜାରେ ମଗନ ପ୍ରଭୁ ଜାନକୀ ରମଣ, ମାତା ଦୁର୍ଗାଙ୍କୁ ପୂଜନ୍ତି ହୃଦୟ ମଧ୍ୟେଣ। ନାନା ପୁଷ୍ପମାନଙ୍କରେ ଆଚ୍ଛାଦିତ କଲେ, ନାନା ପୋକ ଫଳମାନ ସମର୍ପଣ ଦେଲେ। ଅଷ୍ଟମୀର ପୂଜା କର୍ମ ବିଧି ବିଧାନରେ, ସମାପନ କଲେ ରାମ ହରଷ ମନରେ। ବସି ରହି ସର୍ବସୈନ୍ୟ ପୂଜା ଦେଖୁଥିଲେ, ଜଗତର ଶ୍ରେଷ୍ଠ ପୂଜା ଏ ଜାଣ ବୋଇଲେ। ଏମନ୍ତ ବିଧିର ପୂଜା କେହି କରିନାହିଁ, ମାତାଙ୍କୁ ପୂଜା କରନ୍ତି ପରମ ବ୍ରହ୍ମ ହୋଇ। ଯେଉଁ ରାମ ବୈକୁଣ୍ଠର ଅଧିପତି ସାର, ସେ ଆଜୀବନେ କରନ୍ତି ସେବା ଦୁର୍ଗାଙ୍କର। ଏମନ୍ତେ ଅଷ୍ଟମୀ ଗତ ନବମୀ ଆସଇ, ସଂଯୋଗ ହୋଇଲେ ସନ୍ଧି ପୂଜା ନାମ ଏହି। ସନ୍ଧି ପୂଜା ଆରମ୍ଭିଲେ ଶ୍ରୀରାମ ଭକ୍ତିରେ, ଦୁର୍ଗା ନାମ ଉଚ୍ଚାରିଲେ ଶ୍ରୀରାମ ମୁଖରେ। ପାରୁଷରେ ହନୁମନ୍ତ ନୀଳ ପଦ୍ମ ଧରି, ବସିଥାଏ ଦୃଢ଼ ମନେ ରାମ ରାମ ସ୍ମରି। ଓମ୍ ନମ ଉଚ୍ଚାର କରନ୍ତି ସେ ଭାବରେ, ଭକ୍ତି ଭାବ ରହିଅଛି ଅନ୍ତର ଗହରେ। ଶ୍ରୀରାମ ପଦ୍ମ ଦିଅନ୍ତି ଦୁର୍ଗାଙ୍କୁ ସ୍ମରଣ, ଗୋଟି ଗୋଟି କରି ପୁଷ୍ପ ଦିଅନ୍ତି ପାଦେଣ। ଯେତେ ଥିଲେ ରକ୍ଷକ କପି ଅଛନ୍ତି ଅନାଇ,
ଭକତିରେ ପ୍ରଣମନ୍ତି ଯେତେ ଥିଲେ ରହି, ସମର୍ପଣ କରୁଥାନ୍ତି ହୃଦୟରେ ଧ୍ୟାଇ। ମା ଦୁର୍ଗା କହି ରାମ ପଦ୍ମ ସମର୍ପଇ, ଦେଇଥାନ୍ତି ପଦ୍ମ ପୁଷ୍ପ ସମର୍ପଣ କରି। ଦୁର୍ଗାଙ୍କ ଚରଣ ତଳେ ଶ୍ରୀରାମ ସୁମରି, 100 ଶପଥମ ପଦ୍ମ ଯେ ହୋଇଲା, 1 ପୁଷ୍ପ ଉଣା ହୋଇଲାଟି ଭଲା। କୁହ ହନୁମନ୍ତ ଭ୍ରମ ତୁମ୍ଭର କି ହେଲା, ବିଘ୍ନ ହେଲା ପୂଜା ମୋର ତୁଷ୍ଟ ମାତା ଭୋଲା। ରାମଙ୍କର ମୁଖ ସୁଖୀ ଦିଶିଲା ମଳିନ, ନ ମରିବ ଦଶାନନ ମତି ହେଲା ଛନ୍ନ। ସନ୍ତୁଷ୍ଟ ନହେଲେ ଦୁର୍ଗା କି କରିବି ମୁହିଁ, କୁହ ଆହେ କପିବୀର ଭ୍ରମ କି ଅଛଇ। ଭାସେ ଅଞ୍ଜନାକୁ ମୋର ବାରମ୍ବାର କରି, ଗଣିଅଛି 108 ସରି। ଭ୍ରମ ହୋଇ ନାହିଁ ପ୍ରଭୁ ଗଣନା ମୋର, ମିଥ୍ୟା ନୁହଁ ମୋ ଗଣ ସତ୍ୟ ମୋର ବୀର। କେଉଁଠି ମିଳିବ ପଦ୍ମ ଆଣ ହେ ମାରୁତି, ବୋଲଇ ପବନ ସୁତ ଆହେ ରଘୁପତି। ନଥିଲା ଗୋଟିଏ ମାତ୍ର ପଦ୍ମ ସେହିଠାରେ, ଭ୍ରମି ଭ୍ରମି ଆଣିଥିଲି ବହୁତ କଷ୍ଟରେ। ଯେତେ ଥିଲେ କପି ଗଣ ଶିରେ ଦେଲେ କର, ନୟନରୁ ବହିଯାଏ ଲୋତକର ଧାର। ଚିନ୍ତାରେ ମୌନ ହୋଇ କରନ୍ତି ଭାବନା, କାହିଁକି ଏ ମନ୍ତ ହେଲା ଏଡ଼େ ବିଡ଼ମ୍ବନା। ସୁଗ୍ରୀବଙ୍କର ବଦନ ମଳିନ ଦିଶଇ, ଦୁର୍ଗାଙ୍କର ପୂଜା କିମ୍ପା ବିଘ୍ନ ଗଲା ହୋଇ। ଭାବନାରେ ପଡ଼ିଗଲେ ବିଭୀଷଣ ବୀର, ରଖିଛି ଭକ୍ତିରେ ବାନ୍ଧି ସେ ଲଙ୍କା ଅସୁର। ଆଉ କେବେ ନ ମରିବ ଦୁଷ୍ଟ ଦଶାନନ, ଲୁହଧାର ବହୁଥାଏ ତାଙ୍କରି ନୟନ। ଲକ୍ଷ୍ମଣଙ୍କର ବଦନ ମଳିନ ଦିଶଇ, ନ ମରିବ ଦଶାନନ ଭାବେ ଛନ୍ନ ହୋଇ। ସୁଗ୍ରୀବଙ୍କ ନୟନରୁ ଅଶ୍ରୁ ଯାଏ ବହି, କେମନ୍ତେ ବିନାଶ ହେବ ବିଶ୍ରବାତ ନଈ। ଶୋକରେ ଆତୁର ହୋଇ କହନ୍ତି ଶ୍ରୀରାମ, ଜାନକୀ ମନ ଫେରିବ ଭାବେ ଗଲେ ଝାମ। ଦୁର୍ଗା ମୋହର ପୂଜାରେ ତୃପତି ନହେଲେ, ସମୁଦ୍ରରେ ଝାସ ଦେବି ଏ ଜୀବନ ଗଲେ। ଅଯୋଧ୍ୟାକୁ ଫେରି ଯାଅ ରେ ଭ୍ରାତା ଲକ୍ଷ୍ମଣ, ସୀତାଙ୍କ ବିରହେ ରାମ ତେଜିଲେ ପରାଣ। ଦେଖିଣ ଲକ୍ଷ୍ମଣ ପୁଣ କହନ୍ତି ବଚନ, ଅଧୈର୍ଯ୍ୟ କିମ୍ପାଇଁ ଭ୍ରାତ ରାଜୀବ ଲୋଚନ। ସୂର୍ଯ୍ୟବଂଶରେ ଜନମ ଲୋଭିଛି ଆପଣ, ବିଭ୍ରମ ହେଲେ ଜଗତେ କି କହିବେ ପୁଣ। ଭାବନା ତେଜିଣ ରାମ ଡାକନ୍ତି ତୁରିତ, ପାଇଛି ରେ ସୌମିତ୍ରୀ ପଦ୍ମ ପୁଷ୍ପମୁତ। ପାଇଛି ପାଇଛି ଉଚ୍ଚେ କହନ୍ତି ବଚନ, କାହିଁ ମୋର ଧନୁଷର ଦିଅରେ ଲକ୍ଷ୍ମଣ। ବଢ଼ାଇ ଦିଅନ୍ତି ବୀର ଲକ୍ଷ୍ମଣ ସେ କାଳେ, ଧରିଛନ୍ତି ବାମ କରେ ଦେଖନ୍ତି ସକଳେ। କହନ୍ତି ଜଗତ ମାତ ଚକ୍ଷୁ ମୋର ଘେନ, ଜଗତେ କହନ୍ତି ନୀଳ ପଦ୍ମ ମୋ ନୟନ। ଉଦ୍ୟତ ହୁଅନ୍ତି ରାମ ଧରି ତୀର କରେ, ଧୈର୍ଯ୍ୟଚ୍ୟୁତ ଦୁର୍ଗାଙ୍କର ହେଲା ସେ କାଳରେ। ରହ ରହ ଦଣ୍ଡେ ତୁହି ଶୁଣ ମୋର ବାଳ, ତୋ ଭକ୍ତିରେ ସନ୍ତୁଷ୍ଟ ମୁଁ ନହୁ ଆକୁଳ। ଜାଣିବାକୁ ଭକ୍ତି ତୋର ଗୁପତେ ଚଞ୍ଚଳ, ହରିନେଲି ପଦ୍ମ ଗୋଟି କପଟେ ନିଶ୍ଚଳ। ଲୁଚାଇ ରଖିଛି ମୁହିଁ 1 ପଦ୍ମ ତୋର, ରଖ ମୋର ଧନୁଷର ନହୁ ଅସ୍ଥିର। ଦୁଷ୍ଟ ନିବାରିବା ପାଇଁ ଜନମ ତୋହର, ଅକାଳରେ ପୂଜା ମୋର କରିଲୁ ମୋହର। ଅକାଳ ବେଦନ ନାମ ହୋଇବ ତାହାର,
ଶରତ କାଳରେ ପୂଜା ହୋଇବ ମୋହର, ଅକାଳ ବୋଧନ ନାମ ହୋଇବ ତାହାର। ଶରତ କାଳରେ ପୂଜା ହୋଇବ ମୋହର, ହରଷ ହୋଇଲେ ରାମ ଶୁଣି ଏହି ବାଣୀ। ଧନ୍ୟ ଲଭିଲେ ମାନସେ ପ୍ରଭୁ ରଘୁମଣି। ବୋଲନ୍ତି ଜଗତ ମାତା କିମ୍ପାଇଁ ଡାକିଲୁ, କାମନା ପୂରିବ ତୋର ଯେବେ ତୁ ଚିନ୍ତିଲୁ। କେବର ମାଗୁଛୁ ରାମ ମାଗ ଦେବି ମୁହିଁ, ନିଶ୍ଚୟ ପ୍ରଦାନ ତାହା କରିବି ଯେ ତହିଁ। ବୋଲନ୍ତି ଶ୍ରୀରାମ ଶୁଣ ଜନନୀ ମୋହର, ଜାନକୀ ଉଦ୍ଧାର ହେବ ନାସି ଦଶ ଶିର। କାଲି ଯୁଦ୍ଧେ ଦଶାନନ ହୋଇବ ବିନାଶ, ଏହି ବର ଦିଅ ମାତ ନ କରି ନିରାଶ। ହସି ହସି ଦଶ ଭୁଜା ବୋଲନ୍ତି ବଚନ, ତୁ ପରା ପରମ ବ୍ରହ୍ମ ସ୍ୱୟଂ ନାରାୟଣ। ସ୍ଥିର କରିଣ ମାନସ ଶୁଣ ଆହେ ରାମ, ଦୁଷ୍ଟ ସଂହାର ନିମନ୍ତେ ଜନ୍ମି ମର୍ତ୍ତ୍ୟ ଧାମ। ତୁହି କିବା ଭୁଲି ଯାଉ ବୈକୁଣ୍ଠ ବିହାରୀ, ଅସୁର ନାଶିବା ପାଇଁ ଜନମ ତୋହରି। ନିଶ୍ଚୟ କାଲି ମରିବ ସେହି ଦଶାନନ, ଜାନକୀ ଆସିବ ଫେରି ନହି ବଟିଆନ। ଶୋଚନା ନ କର ତୁହି ବଚନ ମୋହରି, ସନ୍ତୁଷ୍ଟ ଲଭିଲେ ରାମ ସ୍ଥିର ଚିତ୍ତ କରି। ଦଶ ଭୁଜା ବର ଦେଇ ଦୂର ହୋଇଗଲେ, ନବମୀ ପୂଜା ସଫଳ ହୋଇଗଲା ଭଲେ। ଶୁଣି ଆନନ୍ଦରେ ନାଚିଗଲେ ଯେ କପିଣ, କମ୍ପି ଉଠିଲା କାନନ ନୃତ୍ୟରେ ତକ୍ଷଣ। ହରଷିତ ହେଲେ ସୁଗ୍ରୀ ଶୁଣ ଏ ଭାରତୀ, ବିଭୀଷଣ ମନେ ତୃପ୍ତି ଲଭିଲେ ତଡ଼ତି। ନିଶ୍ଚୟ ବିନାଶ ହେବ ଲଙ୍କାର ଭୂପତି, ମନରୁ ସନ୍ତାପ ଗଲା ସ୍ଥିର ହେଲା ମତି। ବୀର ହନୁମାନ ମନ ଆନନ୍ଦିତ ହେଲା, କାଳେ ଶେଷ ଯୁଦ୍ଧ ହେବ ମନରେ ଜାଣିଲା। ଲକ୍ଷ୍ମଣର ମନ ବହୁ ସନ୍ତୁଷ୍ଟ ଲଭିଲା, ରାବଣ ନିହତ ହେବ ରାମ ସରେ ଭଲା। ଶ୍ରୀରାମ ଲକ୍ଷ୍ମଣ ବେନି ସ୍ଥିରରେ ବସିଲେ, ସୁଗ୍ରୀବ ଜାମ୍ବବାନ ଯେ ପାରୁ ସେ ରହିଲେ। ବସିଥାନ୍ତି ବିଭୀଷଣ ଶ୍ରୀରାମ ପାର୍ଶ୍ୱର, ହନୁମାନ ବସିଥିଲେ ପ୍ରଭୁଙ୍କ ଛାମୁର। ଦୁର୍ଗାଙ୍କର ଚରଣରେ ବନ୍ଦନା କରନ୍ତି, ସକଳ ଏକ ଚିତ୍ତରେ ମାତାକୁ ଡାକନ୍ତି। ଜୟ ଜୟ ଦୁର୍ଗା କହି ସ୍ତୁତି ଆରମ୍ଭିଲେ, ବେନି କର ଯୋଡ଼ି ସୁଗ୍ରୀ ମାତାଙ୍କୁ ନମିଲେ। ବିଭୀଷଣ ଧ୍ୟାନ କରି ମାତା ପାଦ ଧ୍ୟାଇ, ମନ ନିବେଶି ଡାକିଲେ ଦଶ ଭୁଜାକୁ ହିଁ। ଜୟ ଜୟ ଦଶ ଭୁଜା ଗିରିରାଜ ସୁତା, ଜୟ ଜୟ ଦଶ ଭୁଜା ଜଗତର ମାତା। ଜୟ ଜୟ ଦଶ ଭୁଜା ଯୋଗ ମାୟା ତୁହି, ଜୟ ଜୟ ଦଶ ଭୁଜା ଦଶ ବିଦ୍ୟା ହୋଇ। ଜୟ ଜୟ ଦଶ ଭୁଜା ତ୍ରିପୁର ବନ୍ଦିନୀ, ଜୟ ଜୟ ଦଶ ଭୁଜା ତୁ ସିଂହ ବାହିନୀ। ଜୟ ଜୟ ଦଶ ଭୁଜା ଦୁଷ୍ଟ ନିବାରିଣୀ, ଜୟ ଜୟ ଦଶ ଭୁଜା ହରଙ୍କ ଘରଣୀ। ଜୟ ଜୟ ଦଶ ଭୁଜା ଚଣ୍ଡୀ ରୂପ ଧରୁ, ଜୟ ଜୟ ଦଶ ଭୁଜା କାର୍ଯ୍ୟ ସିଦ୍ଧି କରୁ। ଜୟ ଜୟ ଦଶ ଭୁଜା ମହିଷା ମର୍ଦିନୀ, ଜୟ ଜୟ ଦଶ ଭୁଜା ଦୁଷ୍ଟ ନିବାରିଣୀ। ଜୟ ଜୟ ଦଶ ଭୁଜା ତ୍ରିଶୂଳ ମୋହିନୀ, ଜୟ ଜୟ ଦଶ ଭୁଜା ଶକ୍ତି ପ୍ରଦାୟିନୀ। ଜୟ ଜୟ ଦଶ ଭୁଜା ତ୍ରିତାପ ନାଶିନୀ, ଜୟ ଜୟ ଦଶ ଭୁଜା ଭକ୍ତି ପ୍ରଦାୟିନୀ। ଜୟ ଜୟ ଦଶ ଭୁଜା କରୁଛୁ ଦୟିନୀ, ଜୟ ଜୟ ଦଶ ଭୁଜା ଧରିତ୍ରୀ ପାଳିନୀ। ଜବନେ ତଳେ ତୋହର ପଶୁଛୁ ଶରଣ,
ଦୟା କର ଦୟାମୟୀ ତୋ ସନ୍ତାନ ପୁଣ। ହେମନ୍ତ ସ୍ତୁତି କରନ୍ତି ସର୍ବେ ଏକ ମେଳି। ଦଶ ଶିର ନାଶ କର ଦୁର୍ଗା ନାମ ଭାଳି। ସକଳ ବାନର ମାନେ ଦଶ ଭୁଜା କହି ନୃତ୍ୟ କରି କହୁଥାନ୍ତି ରଖ ମହାମାଇ। ଆନନ୍ଦରେ ତାଳି ମାରି ନାଚନ୍ତି ବାନରେ ଅନ୍ୟମନ ଥାନ୍ତି ମନେ ହରସ ମନରେ। ଆନନ୍ଦ ଉଲ୍ଲାସରେ କଟାନ୍ତି ଯେ ରଜନୀ ଦୂର ହୋଇଯାଏ ରାତ୍ରି ଉଜ୍ଜଳ ଦିଶଇ। ଏମନ୍ତେ ନବମୀ ତିଥି ଦୂର ହୋଇଗଲା ଦଶମୀ ତିଥି ଆଷାଢ଼ ପ୍ରବେଶ ହୋଇଲା। ବନ ମଧ୍ୟ ପ୍ରଭାତ ଯେ ଆସିଦେଲା କହି ନିଶ୍ଚିତ ନାଶ ହେଲାଣି ଶଯ୍ୟା ତେଜ ତୁହି। ଶରୀରରେ ବାଜିଲାଣି ଶୀତଳ ମଳୟ ଉଲ୍ଲାସିତ ହୁଏ ଦେହ ମତି ହୁଏ ଥୟ। ସୁନ୍ଦର ବରନ ଦିଶେ ପୂର୍ବତ କ୍ଷଣ ହସି ଦେଇ ଛାୟା ଈଶ ଆସନ୍ତି ଦାଇଣ। ଚରୁମାନେ ହସୁଥାନ୍ତି ସୁନେଲି ପରଶ ଫୁଲମାନେ ହସୁଥାନ୍ତି ଭ୍ରମରେ ମାନସ। ଗୋପତରେ ଆସିଅଛି କହି ଯେ ଶ୍ରୁତିରେ ଆସିଛି ମୋ ପ୍ରିୟା ମୋର ଚୁମ୍ବଇ ଅଧରେ। ଏମନ୍ତ ସମୟରେ ଯାନ୍ତି ଶ୍ରୀରାମ ଲକ୍ଷ୍ମଣ ବାରିଧି ତଟରେ ଯାଇ ପ୍ରବେଶିଲେ ପୁଣ। ଅଶ୍ରୁନିରେ ଜଳ ଦାନ କରି ପିତୃଲୋକେ ତୃପତି କରନ୍ତି ରାମ ତପନ ପୁଲକେ। ଆଶ୍ୱିନ ଶୁକ୍ଳ ଦଶମୀ ହୋଇଛି ସେଦିନ ଭୃଗୁବାସର ହୋଇଛି ସର୍ବ ସୁଖ ଘେନ। ଉତ୍ତର ଷାଢ଼ା ନକ୍ଷତ୍ର ବଡ଼ ବଳିୟାର ମକର ନାମରେ ଚନ୍ଦ୍ର ଶୁଭ ଯୋଗ ସାର। ଅଷ୍ଟମ ଚନ୍ଦ୍ର ହୋଇ ରାମଚନ୍ଦ୍ରଙ୍କର ତୈଳବ ନାମେ କରଣ ସେଦିନଟି ସାର। ସମସ୍ତ ଲକ୍ଷଣ ଶୁଭ ସେଦିନ ଅଟଇ ବିଜୟା ଦଶମୀ ନାମ ରାମ ଛନ୍ତି କହି। ଶୁଭ ମୁହୂର୍ତ୍ତକୁ ଜାଣି ଜାନକୀଙ୍କ କାନ୍ତ ଅଗ୍ରସର ହେଲେ ରାମ ସୌମିତ୍ର ସଙ୍ଗତ। ସକଳରେ ସାରଙ୍ଗ ଧନୁ ପୃଷ୍ଠେ ତୁଣି ଭାର ମଥାରେ ଜଟା ଜୋଟ ଦିଶଇ ଯେ ସୁନ୍ଦର। ଯୁଦ୍ଧ କରିବା ନିମିତ୍ତ ସଜବେନି ଭାରି ରାଜନ କରିବେ ହତ ବର ଅଛି ପାଇ। ତାହା ଦେଖି ହନୁମନ୍ତ ପ୍ରସ୍ତୁତ ହୋଇଲା ଶ୍ରୀରାମ ସୁମରି ମନେ ଯୁଦ୍ଧକୁ ଚଳିଲା। ନଳ ନୀଳ ସୁଷେଣ ଯେ ବାହାର ହୋଇଲେ ଜାମ୍ବବାନ ସୁଗ୍ରୀବ ଯେ ହରଷେ ଚଳିଲେ। ଜୟ ରାମ ପଡ଼ଇ ଚହଳ ମୁଖରାବରେ କମ୍ପଇ ବାନରଙ୍କ ଗୋଳ। ଗଜଦନ୍ତ ପଲଙ୍କରେ ଦଶାନନ ବୀର ଶୟନ କରିଥିଲା ଯେ ବିଶ୍ରବା କୁମର। ପ୍ରବେଶିଲେ ଦଶ ଭୁଜା ରାବଣର ପାଶ ପ୍ରଣାମ କରଇ ବୀର ସେହି ଲଙ୍କାଈଶ। ବୋଲନ୍ତି ଜଗତ ମାତ ଶୁଣରେ ରାବଣ ଫେରାଇ ଦିଅ ଜାନକୀ ଆରେ ଲଙ୍କରାଣ। ସ୍ୱୟଂ ନାରାୟଣୀ ସୀତା ବୈକୁଣ୍ଠର ରାଣୀ ଫେରାଇ ଦିଅ ରାମକୁ ଆରେ ବୀରମଣି। ଶ୍ରୀରାମ ପରମ ବ୍ରହ୍ମ ଶୁଣ ପୁତ୍ର ତୁହି ଶତ୍ରୁଭାବ ଦୂର କର ରେ ମୋର ତନଇ। ଶାନ୍ତିରେ ଜୀବନ ତୋର ବଞ୍ଚିବ କୁମର ରାଜା ହୋଇ ଭୋଗ କର ସ୍ୱର୍ଣ୍ଣ ଲଙ୍କାପୁର। ଶୁଣି ରାବଣ କହଇ ଶୁଣ ଗୋ ଜନନୀ ହୀନ ବଳ ନୁହଇ ମୁଁ ସନ୍ତାନ ଭବାନୀ। ତୋର ସୁତ ମୁହିଁ ବୀର ନୁହଇ ଦୁର୍ବଳ ମାତା ହୋଇ କିମ୍ପା କହୁ ମୁଖିହୀନ ବଳ। ତୋ ବୀର ସନ୍ତାନ ଯେବେ নত କରି ଶିର ଫେରାଇ ଦେବ ଜାନକୀ ଶ୍ରୀରାମ ପାଶର। କଳଙ୍କ ଲାଗିବ ନାହିଁ ନାମରେ ତୋହର
ମା ହୋଇ କହୁଅଛୁ କେମନ୍ତ ପ୍ରକାର, ବୀର ମୁହିଁ ଯୁଦ୍ଧ ମୋର ସଙ୍ଗ ତଟଇ, ବିନା ଯୁଦ୍ଧେ ଜାନକୀ ମୁଁ କେବେ ଦେବି ନାହିଁ, ବୀରର ଜନନୀ ତୁମ୍ଭେ ସହାୟ ମୋହର, ମୁଁ ଦଶାନନ ନ କୁହ କିମ୍ପା ବାଣୀ ତୁମ୍ଭର, ଜାଣିଅଛି ଜାନକୀ ମୁଁ ଦେବି ନାହିଁ ମୁହିଁ, ପୁତ୍ର ପୁତ୍ରାଦି ମୋହର ଗଲେ ଛାଡ଼ି ଦେଇ, ସ୍ୱର୍ଣ୍ଣମୟ ଲଙ୍କା ମୋର ହୋଇଗଲା ଶେଷ, ଏକା ମୁହିଁ ବଞ୍ଚିଅଛି ନେବ କାଳ ଈଶ, ଶରଣ ପଶିବି ଯାଇ ରାମର ପାଦର, କ୍ଷମା କର ଦୋଷ ଭୁଜା ନୁହେଁ ଚିତ୍ତ ସ୍ଥିର, ଯୁଦ୍ଧରେ ମୃତ୍ୟୁ ମୋହର ହେଉ ଗୋ ଜନନୀ, ରହିଥିବ କୀର୍ତ୍ତି ମୋର ଏ ସାରା ଅବନୀ, ତୁମ୍ଭର ମୁଖରେ ନୁହେଁ ପରିବଚନ, ମାତା ହୋଇ କୁହ ଏହି କୁତ୍ସିତ ଜୀବନ, କହୁଛନ୍ତି ଦୁର୍ଗା ଦେବୀ ନ ଶୁଣୁ ମୋ ବାଣୀ, ରକ୍ଷା କରି ନ ପାରିବି ଆରେ ପୁତ୍ରମଣି, ମୋ ବଚନ ଘେନ ପୁତ୍ର ଆରେ ଦଶାନନ, ତୁମହର ବୀର ପୁତ୍ର ଜିଣ ତ୍ରିଭୁବନ। ଜୟ ମା ଦୁର୍ଗା।